ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ମୁଁ ଭୁବନେଶ୍ୱର ଓଡ଼ିଶାର ଆମ୍ରି ହସ୍ପିଟାଲରେ ପେଟ ଓ ଲିଭର ରୋଗ ବିଶେଷଜ୍ଞ ଭାବରେ କାମ କରେ। ଆପଣ ସମସ୍ତେ ଜାଣିଥିବେ ଆଜି ଦେଶ ଆଉ ସମଗ୍ର ପୃଥିବୀ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁଟାକି ବହୁତ ଡିଫିକଲ୍ଟ ଟାଇମ୍ ଦେଇକି ଗତି କରୁଛି। ଆଉ ଆମେ ଏଇ ଡିଫିକଲ୍ଟ ଟାଇମ୍ରେ ସମସ୍ତେ କିପରି ସମାଜ ପାଇଁ ସୋସାଇଟି ପାଇଁ କାମ କରିପାରିବା, ଆମେ ଆସନ୍ତୁ ପାଞ୍ଚ ମିନିଟ୍ ସୋସାଇଟି ପାଇଁ ପ୍ରତ୍ୟେକ ଦିନ ଭାବିବା ଆମେ କ'ଣ କରିପାରିବା। ଜଣେ ଡାକ୍ତର ହିସାବରେ ମୁଁ ଆଜି ଡିସିସନ୍ ନେଲି ଯେ ପ୍ରାଇମ୍ ମିନିଷ୍ଟର ମିଷ୍ଟର ମୋଦିଙ୍କର ମେସେଜ୍ ପରେ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ପଟ୍ଟନାୟକଙ୍କର ମେସେଜ୍ ପରେ ଯେ ସୋସାଇଟି ପାଇଁ ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ମୁଁ ଜଣେ ପେଟ ଲିଭର ରୋଗର ବିଶେଷଜ୍ଞ ଭାବରେ ଡିସାଇଡ୍ ଆଜି କଲି ଯେ ମୋର ଯେଉଁ ଦୁଇଟା ମୋବାଇଲ୍ ନମ୍ବର ଅଛି ସେଇ ଦୁଇଟାକୁ ଆଗାମୀ 14 ଦିନ ପାଇଁ ଦିନ ରାତି 24 ଘଣ୍ଟା ପାଇଁ ଲାଇନ୍ ଓପନ୍ ରହିବ। ଆଉ ମୋର ଯେତେ ପେସେଣ୍ଟ ଅଛନ୍ତି ଆମ ସମଗ୍ର ଓଡ଼ିଶାରେ ହେଉ ଭାରତରେ ହେଉ ଯେଉଁଠି ବି ପେସେଣ୍ଟ ଅଛନ୍ତି ସେମାନେ ମୋତେ ଫୋନ୍ କରିପାରିବେ। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଏ ଦୁଇଟାକୁ ଫୋନ୍ ଉଠାଇବା ପାଇଁ। ଯଦି କେତେବେଳେ ମୋତେ ନିଦ ଲାଗିଯାଏ ତାହେଲେ ବି ମୁଁ ନିଦରୁ ଉଠିକି ଆପଣଙ୍କୁ ଫୋନ୍ କରିବି। ଆପଣ ମୋତେ ବିନା ସଙ୍କୋଚରେ କେତେବେଳେ ରାତି 12ଟା, 1ଟା, 2ଟା, 3ଟା, 4ଟାରେ କେତେବେଳେ ବି ଆପଣ ମୋତେ ଫୋନ୍ କରିପାରିବେ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସମାଜ ପାଇଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଆପଣଙ୍କ ସାଙ୍ଗରେ ରହିବି। ସୋସାଇଟି ମୋତେ ଜଣେ ଡାକ୍ତର କରିଛି, ମୋର କର୍ତ୍ତବ୍ୟ ହେଉଛି ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ 24 ଆୱାର୍ସ ଆପଣଙ୍କ ସାଙ୍ଗରେ ରହିବି। ଆଦୌ ମୁଁ ଚିଡ଼ିବିନି କି ଆପଣଙ୍କର ପ୍ରଶ୍ନର ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି। ଯଦି ମୁଁ ପ୍ରଶ୍ନର ଉତ୍ତର ନ ଦେଇପାରୁଛି କିମ୍ବା ମୋର ମୋବାଇଲ ଏନଗେଜ୍ ଆସୁଛି ତାହେଲେ ଆପଣ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଛାଡ଼ିଦେବେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9439554747। ମୁଁ ଆଉ ଥରେ କହୁଛି ମୋର ନମ୍ବର ହେଲା 9439554747। ଆଉ ଗୋଟେ ନମ୍ବର ହେଉଛି 8093060125। ଆପଣ ବିନା ଦ୍ୱିଧାରେ ୱିଦାଉଟ୍ ଏନି ହେଜିଟେସନ୍ ୟୁ କ୍ୟାନ୍ କଲ୍ ମି 24/7। ଆମେ ସମସ୍ତେ ଆସନ୍ତୁ ଆମ ଦେଶକୁ ଏକ ସୁସ୍ଥ ସମାଜ ଆଡ଼କୁ ନେବା, କରୋନା ଭାଇରସ୍କୁ ଦୂର ରଖିବା। ଆମେ ସମସ୍ତେ ଆମର ଦେଶର ସରକାର ପ୍ରାଇମ୍ ମିନିଷ୍ଟର ମୋଦି ଯେଉଁ ମେସେଜ୍ ଦେଇଛନ୍ତି ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ପଟ୍ଟନାୟକ ଯେଭଳି ଭାବରେ କଡ଼ା ପଦକ୍ଷେପ ନେଇଛନ୍ତି କରୋନା ଭାଇରସ୍ର ମୁକାବିଲା ପାଇଁ, ଆମେ ସମସ୍ତେ ଆସନ୍ତୁ ହାତ ମିଳାଇବା, ପରସ୍ପରକୁ ଆମେ ସାହାଯ୍ୟ କରିବା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ସମସ୍ତ ଦେଶବାସୀ କେମିତି ଭଲରେ ରହିବେ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।